ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାଜଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଏହି ବ୍ଲଗ୍ଟିରେ। ଚାହୁଁ ଚାହୁଁ କାର୍ତ୍ତିକ ମାସ ସରି ମାର୍ଗଶିର ମାସ ପ୍ରଥମ ଗୁରୁବାର ଆସି ପହଞ୍ଚିଗଲା। ଲକ୍ଷ୍ମୀ ମାଆଙ୍କର ପୂଜାର ଦିନଟିଏ। ସେଥିପାଇଁ ସକାଳୁ ଜଲ୍ଦି ଉଠି ସବୁ କାମ ସାରି ଏବେ ଆମର ଘର ଦୁଆର ମୁହଁରେ ଗୋବର ଫୁଲ ଦିଆଯାଉଛି। ପିଲାବେଳେ ଆମେ ବୋଉ ଡାକିଲେ ଜଲ୍ଦି ନ ଉଠୁଥିବାରୁ ବୋଉ କ'ଣ କରେ ନା, ଆମର ଟିଭିରେ ଲକ୍ଷ୍ମୀ ପୁରାଣ ହାଇ ଭଲ୍ୟୁମ୍ରେ ବଜେଇ ଦିଏ। ସେତେବେଳେ ତ ବହୁତ ବିରକ୍ତ ଲାଗେ, ତୁ ତ ପୂଜା କରିବୁ, ଆମକୁ କ'ଣ ପାଇଁ ଏତେ ଜଲ୍ଦି ଉଠଉଛୁ? ଏବେ କିନ୍ତୁ ଠିକ୍ ଭାବରେ ବୁଝି ହେଉଛି ବୋଉ କ'ଣ ପାଇଁ ଆମକୁ ଏତେ ଜଲ୍ଦି ସକାଳୁ ଉଠାଉଥିଲା। ଏବେ ତ ଆଉ ବୋଉ ଆମକୁ ଡାକିବାକୁ ପଡ଼ୁନି, ଆମେ ନିଜେ ସକାଳୁ ଉଠିକି ସବୁ କାମ ସାରି ଦେଉଛୁ। ଯଦି ଆପଣଙ୍କୁ ମୋର ଏହି ବ୍ଲଗ୍ଟି ପସନ୍ଦ ଆସୁଛି, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖୁଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଗୋଟେ ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ତାପରେ ବଡ଼ ମା ମୋତେ ଏଠି ଆସି ଡାକିଲେ, କହିଲେ, ଆସେ ଟିକେ ଲକ୍ଷ୍ମୀ ପୁରାଣ ଟିଭିରେ ଲଗେଇଦେବୁ, ମୁଁ ଟିକେ ଲକ୍ଷ୍ମୀ ପୁରାଣ ଶୁଣିବି। ରାମ ଉଠିକି ତାର ଏଇ ବେଲୁନଟା ତା ପାଇଁ ତା ବଡ଼ ମାମା ଆଣିଥିଲେ ବାଲିଯାତ୍ରାରୁ, ସେଇଟାକୁ ଧରିକି ସେ ଖେଳୁଥିଲା। ମୁଁ କହିଲି, ତୁ ରଖିଦେ ଧନ, ଏଇଟା ରାତିରେ ଲଗେଇଲେ ଭଲ ଦେଖାଯିବ, ଦିନବେଳେ ଲାଇଟ୍ଟା ଦେଖାଯାଉନି। ସେ ମୋତେ କହୁଛି, ମାମା, ତୁ ଲାଇଟ୍ଟା ଅଫ୍ କରିଦେଉନୁ, ଏଇନା ବା ରାତି ହେଇଯିବ। ଛୋଟ ଛୁଆଙ୍କୁ ଆଉ କ'ଣ କହିବା, ସେ ତ ତାର ଜିଦ୍ଦି କରିକି ଖେଳିଲା। ମୁଁ ଏଠି ବଡ଼ ମାଆଙ୍କ ପାଇଁ ଲକ୍ଷ୍ମୀ ପୁରାଣ ଟିଭିରେ ଲଗେଇ ଦେଇଥିଲି। ସେ ବସିକି ଲକ୍ଷ୍ମୀ ପୁରାଣ ଦେଖିଲେ, ମୁଁ ବି ଟିକେ ଶୁଣିଲି। ତାପରେ ଶୀତ ଦିନର କଅଁଳିଆ ଖରା ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଅଗଣାକୁ ଯାଇଥିଲି ଟିକେ ବୁଲିକି। ଖରାରେ ଟିକେ ବୁଲିବାକୁ ଭଲ ଲାଗୁଥିଲା। ଖରାରେ ବୁଲିଲା ପରେ ଦେଖିଲି ଏଠି ଆମ ବାଇଗଣ ଗଛଟା ପୁରା ଝଙ୍କାଳିଆ ହେଇକି କେତେ ଗୁଡ଼ାକ ବାଇଗଣ କଷି ଧରିଛି। ରାମର ବାବା ଟିକେ ଗୋବରରେ ଅର୍ଗାନିକ୍ କମ୍ପୋଷ୍ଟ କରିକି ଦେଇ ଦେଇଥିଲେ, ସେଥିପାଇଁ ଗଛଟା ପୁରା ଝଙ୍କାଳିଆ ହେଇକି ବହୁତ ଗୁଡ଼ିଏ ବାଇଗଣ ଫଳିଛି ତା ଦେହରେ। ମାଙ୍କଡ଼ ତ ଏସବୁ ବାଇଗଣ ରଖିବେନି, ହେଲେ କ'ଣ କରିବା? ଆଗ ବଡ଼ ହେଇଯାଉ, ତାପରେ ଦେଖିବା। ଆଉ ମାଙ୍କଡ଼ମାନେ ଖାଉଛନ୍ତି କି ଆମେ ଖାଉଛନ୍ତି, ଯିଏ ତ ହେଲେ ଗୋଟେ ଖାଇବ ଆଉ, ନା କ'ଣ ସାଙ୍ଗମାନେ? ତାପରେ ସବୁ ଗଛମାନଙ୍କରେ ଟିକେ ପାଣି ଦେଇଥିଲି। ପାଣି ଦେଇକି ମୁଁ ଏଠି ଟିକେ ଖରାରେ ଆଉ କିଛି ସମୟ ପରେ ବୁଲିଲି। କିଛି ସମୟ ଖରାରେ ବୁଲିଲା ପରେ ମନେ ପଡ଼ିଲା, ଆରେ ହେ, ଏତେ ସମୟ କ'ଣ ବୁଲୁଛି, ଜଲ୍ଦି ରୋଷେଇ କରିଦିଏ ଯେ ଆଜି ପୁରା ରାମର ସ୍ୱର୍ଣ୍ଣପ୍ରସନ୍ନ ଅଛି, ତାକୁ ପୁଣି ନେଇକି ଯିବା ପାଇଁ ପଡ଼ିବ। ସେଠୁ ଜଲ୍ଦି ଜଲ୍ଦି ଆସିକି ଉପମା ଟିକେ ବନେଇଦେଲି ସମସ୍ତଙ୍କ ପାଇଁ। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇଥିଲି, ବାବାଙ୍କୁ, ବଡ଼ ମାଆଙ୍କୁ ଖାଇବାକୁ ଦେଇଥିଲି। ତାପରେ ଆମେ ମା ପୁଅ ଖାଇବାକୁ ବସିଲୁ। ରାମକୁ ଡାକିଲି, ରାମ କ'ଣ ଗୋଟେ ଥରରେ ଆସିବ? ତା ପଛେ ଦୁଇ ତିନି ଥର ନ ଗୋଡ଼େଇଲେ ସେ ତ ଖାଇବାକୁ ବସିବନି। ତାପରେ ତାକୁ ଡାକିକି ଆଣିକି ମୁଁ ଖାଇବାକୁ ବସିଲି। ଆମର ଏଇ ଅଜବ କମ୍ବିନେସନ୍ ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ଉପମା ସହିତ ଫ୍ରୁଟ୍ସ କିଏ ଖାଏ? ଆମ ମା ପୁଅଙ୍କୁ ଫ୍ରୁଟ୍ସ କେଉଁ ବି ଟାଇମ୍ରେ ଦିଅନ୍ତୁ, ଆମର ପସନ୍ଦ। Breakfast, dinner, lunch, midnight snacks, କେତେବେଳେ ବି ଦିଅନ୍ତୁ, ଆମେ ଖାଇବାକୁ କେବେ ବି ମନା କରିବୁନି। ରାମ ଏଠି କହୁଥିଲା, ମାମା, ମୁଁ ଅଙ୍ଗୁର ଖାଇଦେବି, ତୁ ଉପମା ଖା, ମୁଁ ଉପମା ଖାଇବିନି। ମୁଁ କହିଲି, ନା ନା, ଆଗ ଉପମା ଖାଇବା, ତାପରେ ଅଙ୍ଗୁର ଆଉ ଆତ ଖାଇବା। ସେ କହିଲେ, ନା ନା, ମୁଁ ଅଙ୍ଗୁର ଖାଇବି, ତୁ ଉପମା ଖାଇବୁ। ମୁଁ କହିଲି, ନା ନା, ତୁ ଆଗ ଆମେ ଉପମା ଖାଇକି ତାପରେ ଅଙ୍ଗୁର ଆଉ ଆତ ଖାଇବା। ତାପରେ ତାକୁ ଟିକେ ଖୁଆଇ ଦେଇଥିଲି, ତାପରେ ମୁଁ ଖାଇଥିଲି। ଖାଇକି ଜଲ୍ଦି ଜଲ୍ଦି ପୁଣି ଲଞ୍ଚ ବନେଇଲି। ଲଞ୍ଚ ବନେଇକି ପୁଣି ଜଲ୍ଦି ତାକୁ ନେଇକି ଯିବାକୁ ପଡ଼ିବ, ତାର ଆଜି ସ୍ୱର୍ଣ୍ଣପ୍ରସନ୍ନ ଥିଲା। ରାମ ଯଦି ହଇରାଣ କରୁଥିବ, ଖାଉନଥିବ, କୁଆଡ଼େ ବୁଲୁଥିବ, ମୋ କଥା ଶୁଣୁନଥିବ, ତାହେଲେ ମୁଁ ଯଦି ତାକୁ କହିବି, ଆଜି ଆମେ ବୁଲିବାକୁ ଯିବା, ବିଚ୍ ଯିବା, ତୁ ଆଇସ୍କ୍ରିମ୍ ଖାଇବୁ, ଗୁପଚୁପ୍ ଖାଇବୁ, ଚକୋଲେଟ୍ ଖାଇବୁ, ସେ ଜଲ୍ଦି ଜଲ୍ଦି ମୋ କଥା ଟିକେ ମାନିଦିଏ ଆଉ ଟିକେ ଜଲ୍ଦି ଖାଇଦିଏ। ଏଠି ତା ବଡ଼ ମାମା ତାକୁ ଟିକେ ଅଳତା ଲଗେଇ ଦେଇଥିଲେ। ସେଇଠି ମୋତେ ଗୋଡ଼ ଦେଖାଉଥିଲା। ମୁଁ କହିଲା, ଦେଖ ମାମା, ମୋ ଅଳତା ଭଲ ଲାଗୁନି? ମୁଁ କହିଲି, ତୁ କ'ଣ ଝିଅ ପିଲା? ଅଳତା କ'ଣ ପାଇଁ ଲଗେଇଛୁ? ନା, ମୁଁ ଝିଅ ପିଲା ନୁହଁ, ମୁଁ ରାମ, ମୁଁ ଅଳତା ଲଗେଇବି। ମୁଁ କହିଲି, ହଉ ତାହେଲେ ଠିକ୍ ଅଛି। ଜଲ୍ଦି ଜଲ୍ଦି ଲଞ୍ଚ ପ୍ରିପେୟାର କରିକି ଆମେ ବାହାରି ଯାଇଥିଲୁ। ଇଏ ମୋ ଦିଦି ଆଉ ଇଏ ମୋ ଦିଦିର ପୁଅ ଗୁନି ଆଉ ମୁଁ। ରାମ ତା ଆଗରେ ଠିଆ ହେଇଥିଲା ଆଉ ତାକୁ ସେ ଦେଖାଯାଉନି ଆଉ, ଛୋଟଟା ଆଉ। ତାପରେ ଆମେ ଏଠି ଆସି ପହଞ୍ଚିଗଲୁ ଗୋପବନ୍ଧୁ ଆୟୁର୍ବେଦିକ କଲେଜରେ। ସେଇଠି ସ୍ୱର୍ଣ୍ଣପ୍ରସନ୍ନ ଦିଆଯାଏ ଛୋଟ ଛୁଆମାନଙ୍କୁ। ପ୍ରତ୍ୟେକ ମାସର ପୁଷା ନକ୍ଷତ୍ର ତିଥିରେ ଏହି ସ୍ୱର୍ଣ୍ଣପ୍ରସନ୍ନଟି ଦିଆହୁଏ। ଏଇଟା ଖାଇବା ଦ୍ୱାରା ପିଲାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ସହିତ ଥଣ୍ଡା କାଶ ମଧ୍ୟ କମ୍ ହୋଇଥାଏ ଆଉ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ପିଲାବେଳେ ତ ଆମେ, ରାମ ଯେତେବେଳେ ଛୋଟ ଥିଲା, ଜାଣିନଥିଲୁ। ରାମ ପ୍ରାୟ 8 ମାସ ହେଲାଣି ସ୍ୱର୍ଣ୍ଣପ୍ରସନ୍ନ ନେଉଛି। ତାପରେ ତା'ର ଆମେ ହେଲ୍ଥ କଣ୍ଡିସନରେ ଫରକ ଦେଖୁଛୁ। ସେ ଆଉ ତାକୁ ସେତେ ଏତେ ଲଗାତାର ଥଣ୍ଡା ହେଉନି। ସେଠି ପହଞ୍ଚିଲା ପରେ ଗୁନି ମୋତେ କହିଲା, ମାଉସୀ, ତୁ ଟିକେ ଠିଆ ହ, ମୁଁ ତୋର ଫଟୋ ଉଠେଇଥିବି, ଟିକେ ପୋଜ୍ ଦେଉନୁ। ମୁଁ କହିଲି, ମୋତେ ବା ପୋଜ୍ ଆସୁନି। ମୋତେ କହିଲା, ଏମିତି ଟିକେ ଠିଆ ହ। ମୁଁ ଠିଆ ହେଇସାରିଲା ପରେ ସେ ମୋତେ ଫଟୋ କ୍ଲିକ୍ କରିକି ଆଣିକି ଦେଖାଉଛି, ମାଉସୀ, ଦେଖ କେମିତି ହେଇଛି, ଭଲ ହେଇନି? ମୁଁ କହିଲି, ଆଉ ବଢ଼ିଆ ହେଇଛି। ତୁ ଉଠେଇବୁ ପୁଣି ଭଲ ହେବନି? ତୁ ବା ମୋ ହିରୋଟା, ଉଠେଇବୁ କେମିତି ପୁଣି ଭଲ ହେବନି? ତାପରେ ଏମିତି ଆମେ ଆଗକୁ ଗଲୁ। ସେଠି ଟିକେ ଆମେ ଲେଟ୍ରେ ଆଜି ଆସିଥିଲୁ, 12:30 ପରେ ହେଇଯାଇଥିଲା। ନର୍ମାଲି ଲେଟ୍ରେ ଗଲେ ଟିକେ ଲୋକ କମ୍ ଥାନ୍ତି, ସେଥିପାଇଁ ଜଲ୍ଦି ପଳେଇ ଆସୁ। ନହେଲେ ତ ସକାଳୁ 9ଟା ଭିତରେ ଯିବେ ଆପଣ, ପୁରା ଲମ୍ବା ଲାଇନ୍ ଲାଗିଥିବ। ଲମ୍ବା ଲାଇନ୍ ଲାଗିଥିବ, ସେଠି ଲାଇନ୍ରେ ଠିଆ ହେବାକୁ ଟିକେ ଟାଇମ୍ ଲାଗେ। ଆମେ ଟିକେ ଲେଟ୍ରେ ଆସୁ, ଆମ ଘର ପାଖ ତ, ଲେଟ୍ରେ ଆସିକି ଆମେ ଯାଉ। ଆଜି କିନ୍ତୁ ଗୁରୁବାର ଯେହେତୁ ଥିଲା, ସବୁ ମାମାମାନେ କାମ ସାରିକି ବୋଧେ ତାଙ୍କ ଛୁଆମାନଙ୍କୁ ଆସିବାରେ ଟିକେ ଲେଟ୍ କରିଛନ୍ତି। ଆଜି ଟିକେ ଗହଳି ଥିଲା ନର୍ମାଲ୍ ଡେ ଅପେକ୍ଷା, କାରଣ ସେ ଗୋଟେ ବେଳକୁ ପ୍ରାୟ ଲୋକ କମି ଯାଇଥାନ୍ତି, ପୁରା କମ୍ ଲୋକ ଥାଆନ୍ତି। ଭିତରକୁ ଯାଇକି ଦେଖିଲା ବେଳକୁ ଟିକେ ଗହଳି ଥିଲା। ତାପରେ ଦୂରରୁ ଲୋକମାନେ ତାଙ୍କ ଛୁଆମାନଙ୍କୁ ନେଇକି ଅଟୋ କରିକି ଆସୁଛନ୍ତି। ନିମାପଡ଼ା, ସାତପଡ଼ା, ଗୋପ, ପିପିଲି, ବହୁତ ଦୂରରୁ ଲୋକ ଆସୁଛନ୍ତି। ଆଉ କିଛି ପିଲା ସ୍କୁଲ ୟୁନିଫର୍ମରେ ବି ହାଫ୍ ଡେ ଛୁଟି ନେଇକି ଆସୁଛନ୍ତି, କାରଣ ଏଇଟା ବହୁତ ଇଫେକ୍ଟିଭ୍। ଆଉ ଭିତରକୁ ଯାଇକି ଦେଖିଲା ବେଳକୁ ତ ଲାଇନ୍ ଅଛି, ଲୋକମାନେ ବି ଅଛନ୍ତି, ଆଉ ଟିକେ ଗହଳି ହେଇଥିଲା। ଆମେ ଯାଇକି ବସିଲୁ, ତା ଭିତରେ ଟିକେ ବସିଲୁ। ତାପରେ ଦିଦି କହିଲା, ମୁଁ ଯାଇ ଲାଇନ୍ରେ ଟିକେ ଠିଆ ହେଇଯାଏ। ଦିଦି ଏମିତି ଯାଇ ତାର ଲାଇନ୍ରେ ଠିଆ ହେଇଥିଲା। ଆମେ, ରାମ, ମୁଁ ଆଉ ଗୁନି ଏଇଠି ବସିଥିଲୁ। ଗୁନି ରାମର କଥାବାର୍ତ୍ତା ହେଉଥିଲେ। ଦିଦି ଯାଇକି ଲାଇନ୍ରେ ଠିଆ ହେଇକି ନମ୍ବର ଆମର କଲା। ଗୁନି ଏଠି ଆସିକି ରାମକୁ କହୁଛି, ତୁ ଚପଲ ପିନ୍ଧିକି ତୋ ଗୋଡ଼ଟା କାଟିବଣି, ଆଣି ମୁଁ ଚପଲ ଖୋଲିଦେବି। ସେ ପୁରା ତା ବଡ଼ ଭାଇ ହେବାର ପୁରା ଦାୟିତ୍ୱ ନେଉଛି। ତାଙ୍କ ତା ଚପଲଟା ଖୋଲିଦେଲା। ଖୋଲିଦେଇକି ଦୁଇ ଜଣ ଯାକ ବସି ଖେଳିଲେ। କେତେ ସମୟ ଖେଳିଲା ପରେ ଏଠି ଆମ ନମ୍ବର ଆସିଯାଇଥିଲା। ତାପରେ ଦିଦି ଆସିକି ସେ ଦୁଇ ଜଣଙ୍କୁ ନେଇକି ଗଲା, କହିଲା ଆସ, ଆମ ନମ୍ବର ଆସିଲାଣି, ଔଷଧ ଖାଇକି ଆସିବା। ଦୁଇ ଜଣ ଯାକ ଔଷଧ ଖାଇକି ଆସିଲେ। ଔଷଧ ଖାଇକି ଆସିଲା ପରେ ଏଠି ଟିକେ ଖେଳିଲେ। ଛୋଟ ଛୁଆ ତ ନ ଖେଳିଲେ ଏଠି ଟିକେ ଯିବେନି। ତାଙ୍କୁ ଏଠି ଟିକେ ଭଲ ଲାଗେ, ସବୁ ବହୁତ ଛୁଆମାନେ ଦେଖା ହୁଅନ୍ତି ଏକାଠି, ସମସ୍ତେ ଟିକେ ଖେଳନ୍ତି। ତାପରେ ଗୁନିର ଏଠି ତା ପିଇସି ନାନୀ ଆଉ ତାଙ୍କ ପୁଅ ଦେଖା ଯାଇଥିଲେ। ଗୁନି ଡେକିକି ଦେଖାଉଥିଲା, ରାମ ଦେଖେ, ମୋ ବଡ଼ ଭାଇ ଇଏ, ଇଏ ତୋର ବି ବଡ଼ ଭାଇ, ସିଏ ବଡ଼, ମୁଁ ମଝିଆ, ତୁ ସାନ। ଏଇଠି ତିନି ଜଣଙ୍କୁ ଯାକ ଖେଳିଲେ ମିଶିକି ବହୁତ ସମୟ ପର୍ଯ୍ୟନ୍ତ। ଆମେ ତ ଦୁଇ ଜଣଙ୍କୁ ସମ୍ଭାଳି ପାରୁନଥିଲୁ, ତିନି ଜଣ ହେଲା ପରେ ତ ଆଉ କାହିଁ କହୁଛନ୍ତି। ଛୋଟ ଛୁଆଙ୍କୁ ବାହାରକୁ ନେଇକି ଯିବେ ମାନେ ଜାଣିଥାନ୍ତୁ, ଆପଣଙ୍କ କାମ ହଉ କି ନ ହଉ, ତାଙ୍କ ଡିମାଣ୍ଡଟା ପୂରଣ ହେବା ନିହାତି ଦରକାର। ଏଇଠି ତିନି ଜଣ ଯାକ ଖେଳିଲେ, କହୁଛନ୍ତି ଆମର ଟିକେ ଭିଡ଼ିଓ କର। ଆଉ ଏଠି ବୁବୁ ଆସି କହୁଛି ଯେ ମୋର ଟିକେ ଫଟୋ ଉଠେଇ ଦିଅ ମାଉସୀ। ରାମ ଆସି କହିଲା, ମୋତେ ବି ଟିକେ ସାଇଡ଼୍ ଦିଅ, ମୁଁ ବି ଟିକେ ଫଟୋ ଉଠେଇବି। ସେମାନେ ଦୁଇ ଜଣ ଏମିତି ପୋଜ୍ ଦେଇଥିଲେ, ସେ ଜାଣିପାରିଲାନି। କହିଲା କ'ଣ କରୁଛନ୍ତି ବୋଲେ ହାତରେ ଏମିତି ହାତଟା ଟେକିକି ଦେଖେଇଲା। ତାପରେ ସେଠି ଖେଳିଲା ପରେ ଆମେ ଟିକେ ବାହାରକୁ ଆସିଥିଲୁ। ଏଠି ବି ରାମ କ'ଣ ରହୁଛି ଆଉ, ଏଠି ତ ତା ସାଙ୍ଗମାନଙ୍କୁ ଦେଖି ଖାଲି ଖେଳୁଛି। ଆଉ ଏଠି ବହୁତ ସାରା ଡିଆଁ ଡିଇଁ କଲେ ତିନି ଜଣ। ମୁଁ କହିଲି ଆରେ ଚାଲ ଯିବା ଘରକୁ। ନା ମାଉସୀ ରୁହ, ଆମେ ଟିକେ ଦେଖା ହେଇଛୁ। ଗୁନିଆ ବାବୁ କହିଲା, ମାଉସୀ ରୁହ, ଆମେ ଟିକେ ଦେଖା ହେଇଛୁ, ଆମେ ଟିକେ ଖେଳିବୁ ତିନି ଜଣ ଯାକ, ଆଉ ଟିକେ ଲେଟ୍ରେ ଯିବା। ମୁଁ କହିଲି ହଉ ହଉ, ଟିକେ ଖେଳ। ରାମ କିନ୍ତୁ କାହା କଥା ଶୁଣେନି, ଯୁଆଡ଼େ ବୋଲି ସିଆଡ଼େ ମାଡ଼ି ଯାଉଛି। ସେ ତିନି ଭାଇ ଯାକ ଏଠି ଗୋଡ଼ିଆ ଗୋଡ଼ି ଖେଳୁଥିଲେ, ଆମେ ଟିକେ ବସିଥିଲୁ। ମୁଁ କହିଲି ହଉ, ତୁମେମାନେ ଖେଳ, ଆମେ ଏଠି ଟିକେ ଅପେକ୍ଷା କରୁଛୁ। ଆଉ ଏତେ ଦିନ ତ ଦେଖା ହେଇଛ। ସେ କହୁଛି ମୋ ଅପା ପୁଅକୁ ମୁଁ ଦେଖିଛି ଏତେ ଦିନ, ଆମେ ଟିକେ ଖେଳିବୁ, ମୋ ଭାଇ ସହ ମୁଁ ଦେଖା ହେଇଛି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ଖେଳ। ସାଙ୍ଗମାନେ, ଯଦି ଆପଣମାନେ ବି ଆପଣମାନଙ୍କ ଛୁଆ କି ଆପଣଙ୍କ ଘରେ ଥିବା କାହାର ଛୁଆମାନଙ୍କୁ ସ୍ୱର୍ଣ୍ଣପ୍ରାସନ ଦେଉନଥିବେ, ତାହେଲେ ତାଙ୍କୁ ନିଶ୍ଚୟ ଜଣାଇବେ, କାରଣ ଏଇଟା ବହୁତ ଲାଭଦାୟକ ଅଟେ। ନିଶ୍ଚୟ ଦିଅନ୍ତୁ। ତାପରେ ଆମେ ବାହାରି ଯାଇଥିଲୁ, ମୋର ଟିକେ ଟ୍ରାଇପଡ଼ ଆଉ ମାଇକ୍ କିଣା ହେବାର ଥିଲା, ସେଇଠିକି ବାହାରି ଯାଇଥିଲୁ। ସେ ଦୋକାନୀ ଭାଇ ଜଣକ ମୋତେ ଦେଖାଉଥିଲେ କେମିତି କନେକ୍ଟ କରିବେ, କେମିତି ୟୁଜ୍ କରିବେ। ଏଠି ବି ଗୁନିର ଆମର କ'ଣ ଶାନ୍ତ ପଡ଼ିଛନ୍ତି। ଗୁନି କହୁଛି, ମା ମାଉସୀ, ଏଇଟା ମୋ ପାଇଁ ଯାଉଛି ନା, ମୁଁ ଏଥିରେ ଭିଡ଼ିଓ ସୁଟ୍ କରିବି? ମୁଁ କହିଲି ହଁ ବା, ତୋ ପାଇଁ ଯାଉଛି, ଆଉ କ'ଣ, ତୁ ସୁଟ୍ କରିବୁ ନା। ଆଉ ଏ ମାଇକ୍ଟା ଦେଖିକି କହିଲା, ମାଇକ୍ଟା ବି ମୋ ପାଇଁ ଯାଉଛି? ମୁଁ କହିଲି ତୁ କ'ଣ କରିବୁ ମାଇକ୍ରେ? ନା ମୁଁ କହିବି hello mic tested, hello mic tested. ମୁଁ କହିଲି ତୁ କ'ଣ କରିବୁ କହିକି? ନା ମୁଁ ଟେଷ୍ଟ କରିକି ସମସ୍ତଙ୍କୁ ଶୁଣେଇବି ମାଇକ୍ଟା ଟେଷ୍ଟ ହେଉଛି କି ନାହିଁ। ତାପରେ ସେ ମାଇକ୍ଟା ବି ମୋତେ ଖୋଲିକି ଦେଖେଇଲେ, କେମିତି କନେକ୍ଟ କରାହେବ କହିଲେ। ତାପରେ କହିଲେ ଆପଣ ବି ଟିକେ ଭଏସ୍ ଓଭର୍ କରିକି ଦେଖନ୍ତୁ ଆପଣଙ୍କୁ କେମିତି ଲାଗୁଛି। ମୁଁ ଭଲ ଭାବରେ ଚେକ୍ କଲା ପରେ ଆମେ ସେଠୁ ମାଇକ୍ ଆଉ ସେଇ ଟ୍ରାଇପଡ଼୍ଟା ନେଇକି ଆସିଥିଲୁ। ଗୁନି କହିଲା ସେଇଟା ମୁଁ ବାଟରେ ଧରିକି ଯିବି। ସେ ମୋତେ ଆଉ ଦେଲାନି ରଖିବା ପାଇଁ ବ୍ୟାଗ୍ରେ। ମୁଁ କହିଲି ତୁ ନେବୁ ତ, ଘରକୁ ଗଲା ପରେ ନେବୁ। ନା ନା ନା, ତୁମେ ମୋତେ ଦିଅ, ତୁମେ ମୋର ମନେ ପଡ଼ିବନି, କାଳେ ତୁମ ବ୍ୟାଗ୍ରେ ରହିଯିବ। ସେଥିପାଇଁ ସେ ସେଇଟା ଧରିକି ଆସିଲା, ସେ ମାଇକ୍ଟା ହାତରେ ଧରିକି ବସିକି ଆସିଲା। ଆଉ ଟ୍ରାଇପଡ଼୍ଟା ତ ନେଇକି ସେ ଯାଇଛି ସାଙ୍ଗରେ। କହିଲା ମୁଁ ଏଇଟା ସାଙ୍ଗରେ ନେଇକି ଯିବି, ସମସ୍ତଙ୍କୁ ଦେଖେଇବି, ଏଇଥିରେ ଆମର ଭିଡ଼ିଓ ସୁଟ୍ ହେବ। ତାପରେ ଆମେ ସେଠୁ ବାହାରି ଯାଇଥିଲୁ। ରାମର କିଛି ଡ୍ରେସ୍ ନେବାର ଥିଲା, ଡେଲି ୟୁଜ୍ ଡ୍ରେସ୍ ନେବାର ଥିଲା। ତାପରେ ଆମେ ଟିକେ ବାହାରି ଯାଇଥିଲୁ ରାମର ଡ୍ରେସ୍ ନେବା ପାଇଁ। ସେଠି ବି ଗୁନି ତାର ପୁରା ତାର ବଡ଼ ଭାଇ ହେବାର ପୁରା ଦାୟିତ୍ୱ ନେଉଛି। କହୁଛି ମାଉସୀ, ତା ପାଇଁ ଡ୍ରେସ୍ ମୁଁ ଚୁଜ୍ କରିବି, ଦେଖ। ମୁଁ କହିଲି ଆରେ ଆମେ ତା ପାଇଁ ୱିଣ୍ଟର ଡ୍ରେସ୍ ନେବା, ଆଉ ଏଇଗୁଡ଼ା କ'ଣ ଦେଖୁଛୁ? ନା ନା ନା, ମୁଁ ଏଇଟା ଠିକ୍ କରିଛି ମାନେ ତୁମେ ଏଇଟା ନେବ। ରାମ ବି କହୁଛି, ଭାଇ ଏଇଟା ମୋତେ ଭଲ ଦେଖାଯାଉଛି ନା, ତୁ ବାଛିଛୁ ମାନେ ମୁଁ ବି ନେବି। ମୁଁ କହିଲି ହଁ, ଆମେ ଦୁଇ ଜଣ କାହିଁ ଆସିଛୁ ତାହେଲେ? ତୁମେ ଦୁଇ ଜଣ ତ ଡ୍ରେସ୍ ଚୁଜ୍ କରିକି ନେଇଯାଇଥାନ୍ତ। ସେ ଏଇଟା ଧରିକି ଆସିଲା, କହିଲା ମୁଁ ଏଇଟା କାଉଣ୍ଟରକୁ ନେଇଯିବି, କାଳେ ତୁମେ ରଖିଦେବ। ତାପରେ ରାମ ଗୋଟେ ଏକୋଇଶିଆ ପିଲାଙ୍କର ଯେଉଁ ଗିଫ୍ଟ ଡ୍ରେସ୍, ସେଇଟା ଧରିକି କହୁଥିଲା, ମାମା ଏଇଟା ମୁଁ ନେବି। ମୁଁ କହିଲି ତୋତେ କ'ଣ ଏଇଟା ହେବ? ନା ନା ନା, ମୁଁ ଏଇଟା ନେବି। ମୁଁ କହିଲି ହଉ, ଧରିକି ଚାଲେ ଆଉ କାଉଣ୍ଟର ଯାଏଁ। ଆଉ ସେ ବି ତାର ଧରିକି ସେଇଟା ବୁଲିଲା, ଗୁନି ତାର ସେଇ ଡ୍ରେସ୍ଟା ଧରିକି ବୁଲିଲା। ତାପରେ ଆଉ କ'ଣ, ରାମକୁ ଗୋଟେ ଜଷ୍ଟ ଜେଲିର ପ୍ୟାକେଟ୍ ଦେଖାଗଲା ଆଉ ମାମା, ମୁଁ ଏଇଟା ନେବି, ଏଇଠି ଚିର, ମୁଁ ଏଇଠି ଖାଇବି। ମୁଁ କହିଲି, ଆରେ ରହ ଟିକେ, ଘରକୁ ଗଲେ ଖାଇବା। ନା ନା ନା, ତମେ ଏଇଠି ଚିର, ମୁଁ ଏଇଠି ଖାଇବି। ତାପରେ ସେଠୁ ଆମେ ବିଲ୍ କରିକି ଟିକେ ଆସିଥିଲୁ, ଦହିବରା ଖାଇଲୁ। ରାମ ଏଠି ତାର ପେଷ୍ଟ୍ରି କହିଲା, ମୁଁ ପେଷ୍ଟ୍ରି ଖାଇବି। ତା ପାଇଁ ଗୋଟେ ପେଷ୍ଟ୍ରି ଆଣିଲୁ। ଗୁନି କହିଲା, ମୁଁ ଡୋନଟ୍ ଖାଇବି। ତା ପାଇଁ ଗୋଟେ ଡୋନଟ୍ ଆଣିଲୁ। ସେ କିନ୍ତୁ ଖାଇଲାନି, ସେଇଟା ମୋତେ ଦେଲା। ମୁଁ ଆଉ କ'ଣ କରିବି, ବାଧ୍ୟରେ ଫୋପାଡ଼ିବି? ମୁଁ ହିଁ ଖାଇଲି। ରାମ ତାର କ୍ରିମ୍ କେକ୍ର କ୍ରିମ୍ଟା ନେଇଯାଇଛି ପେଷ୍ଟ୍ରିର। କହିଲା, ମାମା, ଏଇଟା କ'ଣ ଏଡ଼େ ବଡ଼ ପଳେଇ ଆସୁଛି? ମୁଁ କହିଲି, ହଁ, ତୁ ଖାଉନୁ। ତାପରେ ଖାଇସାରିକି ଆମେ ସମସ୍ତେ ଘରକୁ ଆସିଥିଲୁ। ଆସିଲା ବେଳେ ମୁଁ ଟିକେ କ୍ୟାମେରା ଅନ୍ କରିଛି, ଗୁନି ସାଙ୍ଗେ ସାଙ୍ଗେ କହିଲା, ମାଉସୀ, ତମେ କାଇଁ ଭିଡ଼ିଓ ସୁଟ୍ କରୁଛ? ମୋତେ ଦିଅ, ମୁଁ ସୁଟ୍ କରିଦେବି। ମୁଁ କହିଲି, ନା ନା ଧନ, ମୋର ଭିଡ଼ିଓ ବନେଇବା ଥାଉ, ମୋ ଫୋନ୍ଟା ଆଗ ବଞ୍ଚିଯାଉ। ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ରାଧେ ରାଧେ।